ଫୁଡ଼ିଜ୍, ଆପଣମାନେ ତ ଏଇ ଗରମରେ ତରଭୁଜ ତ ନିଶ୍ଚୟ ଖାଉଥିବେ। ହେଲେ ତରଭୁଜ ଖାଇ କ'ଣ ତା ଚୋପା ଫୋପାଡ଼ି ଦେଉଛନ୍ତି କି? ତେବେ ଏହି ରେସିପିଟି ନିଶ୍ଚୟ ଦେଖନ୍ତୁ ଆଉ ତା ଆଗରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ପ୍ରଥମେ ତରଭୁଜରେ ଗ୍ରୀନ୍ ପାର୍ଟକୁ ଛଡ଼ାଇ ତା'ର ହ୍ୱାଇଟ୍ ପାର୍ଟକୁ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେବା। ତାପରେ ସେହି ସବୁ କ୍ୟୁବ୍କୁ ଟ୍ରାନ୍ସପାରେଣ୍ଟ ହେବା ଯାଏଁ ସିଝାଇ ନେବା। ଟ୍ରାନ୍ସପାରେଣ୍ଟ ହେଲା ପରେ ତାକୁ ବାହାର କରିନେବା। ତାପରେ ଆଉ ଗୋଟିଏ ପାତ୍ରରେ ଚିନି ଶିରା ପ୍ରସ୍ତୁତ କରି ଏହି କ୍ୟୁବ୍ ସବୁକୁ ଦେଇଦେବା। କ୍ୟୁବ୍ ସବୁକୁ 5ରୁ 7 ମିନିଟ୍ ଯାଏଁ ଚିନି ଶିରାରେ ଡୁବାଇ ରଖିବା। ଏହାପରେ ତିନୋଟି ଅଲଗା ଅଲଗା ପାତ୍ରରେ ଏହି ତରଭୁଜ କ୍ୟୁବ୍ ସବୁକୁ ବାହାର କରିନେବା। ଏହାପରେ ତିନୋଟି ପାତ୍ରରେ ଗ୍ରୀନ୍, ୟେଲୋ, ରେଡ଼୍ ଫୁଡ଼୍ colour ମିଶାଇ ନେବା। ଏହାପରେ ଏହି କ୍ୟୁବ୍ ସବୁକୁ ପ୍ଲେଟ୍ରେ ବାହାର କରି ଖରାରେ ନହେଲେ ଫ୍ୟାନ୍ ତଳେ 2ରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ନେବା। ଏହାର ମଏଶ୍ଚର୍ ଭଲ ଭାବେ ଶୁଖିଯିବା ପରେ ଆମର ମାର୍କେଟ ଷ୍ଟାଇଲ୍ ଶସ୍ତା ଟୁଟି ଫ୍ରୁଟି ଏବେ ରେଡ଼ି। ଏହାକୁ ଫ୍ରିଜରେ ଜାର୍ରେ ଭରି ଷ୍ଟୋର୍ କରି ରଖନ୍ତୁ।